ଠିକଣା। ମୁଁ ଶୋଇଥିଲି ଆଜ୍ଞା। ଅଭଙ୍ଗା ନିଦରେ, ସମାଧି ପୀଠରେ ଧଳା ଚଦରଟେ ଘୋଡେଇ ହୋଇ। ତମେ ଆସି ଏଠି ମୁରୁକି ହସିଲ। ତମେ ଆସି ଏଠି ମୁରୁକି ହସିଲ। ତମ ହସର ସେ ବିଜୁଳି ଚମକେ, ନିମିଷେ ଅନ୍ଧାର ଗଲା ପଳାଇ। ଚାହିଁଥିଲି ଦିନେ ତୁମକୁ ନେଇ ମୁଁ ଗଢିବି ସଂସାର। ପୁଅ ଝିଅ ନାତି ନାତୁଣୀ ନେଇ। ପ୍ରତାରଣା କଲ, ଅନ୍ୟକୁ ବାଛିଲ। ଭଲ ପାଇବାରେ ପୂର୍ଣ୍ଣଛେଦ ତମେ ଦେଲ ପକାଇ। ହସି ହସି ତମେ କନ୍ଦାଇଲ ମୋତେ। ହସି ହସି ତମେ କନ୍ଦାଇଲ ମୋତେ, ଅନ୍ୟ ହାତ ଧରି ଚାଲିଲ ତା ସାଥେ। କଲ ବଲ ଭାସି ଆସି ତୁରେ ଲାଗିଲ। ଭାସି ଭାସି ତମେ କୂଳରେ ଲାଗିଲ, ମୁଁ ବୁଡିଗଲି ମଝି ଦରିଆରେ। ପିରତି ଡଙ୍ଗା ମୋ ଦେଲ ବୁଡାଇ। ତମେ ତ ନଥିଲ ପାଖରେ ସେଦିନ। ତମେ ତ ନଥିଲ ପାଖରେ ସେଦିନ, ମଶାଣି ଭୂଇଁରେ ହୁତୁ ହୁତୁ ଯେବେ ଜଳିଲା ଜୁଇ। ଏବେ ଆସି ମୋତେ ଜଳାଉଛ କିଆଁ, କଷ୍ଟ ମୁଁ ପାଉଛି। ମୋ ସୁଖ ତମେ କି ପାରୁନ ସହି। କଞ୍ଚା ନିଦଟାରେ ନିଦ ଭାଙ୍ଗିଗଲା। କଞ୍ଚା ନିଦଟାରେ ନିଦ ଭାଙ୍ଗିଗଲା, ତମରି ହସର ଚଡକ ପଡିଲା। ଚଦରଟା ଗଲା ପାଉଁଶ ହୋଇ। ମୁଁ ଶୋଇଥିଲି ନିଶ୍ଚିନ୍ତ ହୋଇ। କାହିଁକି ତମେ ମୋ ନିଦ ଭାଙ୍ଗିଦେଲ। କେ ଦେଲା ତୁମକୁ ଠିକଣା କହି। କେ ଦେଲା ତୁମକୁ ଠିକଣା କହି।